ଦେଖନ୍ତୁ ଆମ ଘରଟା ହେଉଛି ଏଠି ଆମ ଘରଟା ହେଉଛି ସବୁଠୁ ଫାଙ୍କାରେ। ଏଇଟା ହେଉଛି ଦାଦାଙ୍କ ଘର, ଦାଦାଙ୍କ ଘର ପରେ ଆମ ଘର। ତ ଅଲରେଡ଼ି ସବୁ ବର୍ତ୍ତମାନ ଦେଖନ୍ତୁ ବିଲରେ ସବୁ ବର୍ତ୍ତମାନ ଧାନ କଟାକଟି ସରିଲାଣି, କିନ୍ତୁ ଆଜି ପାଗଟା ହାଲକା ମେଘୁଆ ମେଘୁଆ ହେଇଛି। ଏପଟେ ଜଣେ ଦାଦାଙ୍କର ଏଇ ଯେଉଁ ଦେଖୁଛନ୍ତି ଇଏ ହେଉଛି ତାଙ୍କର ପୋଖରୀ ଖୋଳା ହେଇଛି ମାଛ ଚାଷ ପାଇଁ, ଏବଂ ସେପଟେ ତାଙ୍କର ଘର ହେଇଛି। ସବୁ ନଡ଼ିଆ ଚାରା କଦଳୀ ଚାରା ସବୁ ଲାଗିଛି। ଆଉ ଯେହେତୁ ଘର ମାନେ ଘର ପାଖକୁ ଲାଗିକି ସବୁ ବିଲ ଗୁଡ଼ା ଏଇଠି ଅଛି। ଦେଖନ୍ତୁ ଏବେ ତ ପୁରା ଯୁଗ କେଉଁଠୁ ଯାଇ କେଉଁଠି ପହଞ୍ଚିଲାଣି। ଏ ଦେଖନ୍ତୁ ଏଠି ଇଏ ଯେଉଁ ନଡ଼ା ଦେଖୁଛନ୍ତି, ଇଏ ଦେଖନ୍ତୁ ଇଏ ଯେଉଁ ନଡ଼ା ଦେଖୁଛନ୍ତି ଏଇ ବିଲରେ ଇଏ ହାତରେ କଟା ହେଇଛି। ମାନେ ମଜୁରୀ ଲଗେଇ ହାତରେ କଟା ହେଇଛି। ଆଉ ଏପଟେ ଦେଖନ୍ତୁ ଆ ଭିତରେ କିଛି ତ ପାର୍ଥକ୍ୟ ଦେଖନ୍ତୁ, ସେଇଟା ହାତରେ କଟା ହେଇଛି, ଇଏ ହେଉଛି ମେସିନ୍ରେ କଟା ହେଇଛି। ଯେଉଁଥିପାଇଁ କି ଆର ନଡ଼ା ବହୁତ ବଡ଼ ବଡ଼ ରହିଛି। ବର୍ତ୍ତମାନ ବିଲରେ ସବୁ ମାନେ ସଇଲାନି ଧାନ କଟାକଟି। ଦେଖନ୍ତୁ ସେ ଯେଉଁ ସବୁ ସବୁ ମାନେ ଯେଉଁ ସବୁ ପେନ୍ଥା ପେନ୍ଥା ହେଇ ଯେଉଁ ଥୁଆ ହେଇଛି ସେପଟେ ସବୁ, ଏସବୁ ମାନେ ଆଜିକାଲି ଯେଉଁ ପ୍ରାଚୀ ବାହାରିଛି ଜାଣିଥିବେ, ଟ୍ରାକ୍ଟରରେ ପ୍ରାଚୀରେ ପିଟାପିଟି ସରି ସେସବୁ କୁଟା ସେମିତି ଥୁଆ ହେଇଛି। ତାକୁ ପୁଣି ନିଆଁ ଲଗାଇଲେ ପୁଣି ଚାଷୀ ଭାଇମାନେ ପୁଣି ଚାଷ କରିବେ। ନହେଲେ ଯଦି ଘରେ ଗୋରୁ ଗାଈ କିମ୍ବା ରୋଷେଇରେ ଜାଳେଣୀ ପାଇଁ ଯଦି ଆବଶ୍ୟକ ପଡ଼େ ଏଇ ନଡ଼ାକୁ ନେଇ ସେମାନେ ମାନେ ବ୍ୟବହାର କରିବେ। ତ ଇଏ ହେଉଛି ଆମ ଗାଁର ପରିବେଶ। ମୁଁ ଭିଡ଼ିଓଟି କଲି, ପୁରା ଆଜି ପାଗଟା ମେଘୁଆ ମେଘୁଆ ଅଛି। ସୂର୍ଯ୍ୟ ଦେବତା ମଧ୍ୟ ଦେଖନ୍ତୁ, ସୂର୍ଯ୍ୟ ଦେବତା ଦେଖନ୍ତୁ ସିଏ ବି ଏତେ ଜୋରରେ ବାହାରି ନାହିଁ। ସେ ବାହାରିବେ, ତାଙ୍କ ଟାଇମ୍ ହେଲେ ସେ ନିଶ୍ଚିତ ବାହାରିବେ। ରାଧେ ରାଧେ।